हेलो हाय फ्रेंड्स गुड मॉर्निंग ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନେଇଲି କାରଣ ମୁଁ ଏବେ ମାନେ ବାଙ୍ଗାଲୋର ଓଡ଼ିଶାରୁ ବାଙ୍ଗାଲୋର ଟ୍ରାଭେଲ୍ କରି ବହୁତ ଥକି ଯାଇଥିଲି ଏବେ ଆସି ଫାଇନାଲି ମୁଁ ମୋ ଶାଶୁ ଘରେ ପହଞ୍ଚିଛି ଆଉ ସବୁ ଭିଡ଼ିଓ ମୁଁ ଧୀରେ ଧୀରେ ଅପଲୋଡ଼ କରିବି ଆଉ ଆଜି ମୁଁ ରୋଷେଇ କରୁଛି ଶାଶୁ ଘରେ କେତେ ଦିନ ପରେ ଆଜି ମୁଁ ରୋଷେଇ କରୁଛି ପନିର ତ ମୁଁ ଆପଣଙ୍କୁ ସେଇଟା ଦେଖିବି ପନିର କେମିତି ରୋଷେଇ କରୁଛି ମୁଁ ସମସ୍ତ ମୋ ଫ୍ୟାମିଲି ମେମ୍ବରକୁ ବି ଆପଣଙ୍କ ସହିତ ମିଟ୍ କରେଇବି ଓକେ କହୁଛନ୍ତି ମୋ କ୍ୟୁଟ୍ କ୍ୟୁଟ୍ ଜେଜେମା ଜେଜେମା ନମସ୍କାର କହିଦିଅ ସମସ୍ତଙ୍କୁ ସମସ୍ତେ ଦେଖୁଛି ହଁ ବାକି ଲୋକଙ୍କୁ ମୁଁ ମିଟ୍ କରାଉଛି ମୋ କ୍ୟୁଟ୍ ନଣନ୍ଦ ଯିଏକି ଆସିଛନ୍ତି ଭୁବନେଶ୍ୱରରୁ ଆମର ଘରେ ପୂଜା ଅଛି ଅଷ୍ଟମୀ ପୂଜା ସେଥିପାଇଁ ଆସିଛନ୍ତି ଆଉ ମୁଁ ମୋ ନେକ୍ସଟ ଫ୍ୟାମିଲି ମେମ୍ବରକୁ ମିଟ୍ କରୁଛି ହାय फ्रेंड्स देखंतु ये मो सासू माँ देखंतु मो सुंदरी सासू माँ देखंतु मो सासू बहुत शीत होची मामा किछि कहंतु मो सांग मानंगु ହଁ ହାय हाँ सब भल ସବୁ अच्छा ଭଲ ଅଛ? सासू माँ ହଁ ମୁଁ ଗୋଟେ ଭଲ ମାର ସୁନ୍ଦର କ୍ୟୁଟ୍ ବୋଉ ପାଇଛି माँ को वीडियो देखिए मो ससुरंगु ହଁ ବାସ୍ हेलो फ्रेंड्स देखंतु ये मो ससुर ऐसा ଏଇଆ କହୁ ये मो बाबा ହଁ ये हमारा बहू है। ହଁ ये बड़ा बहू है हमारा घर का। एक लड़का एक बहू है, बड़ा बहू है। प्राउड फॉर दैट, फॉर हिम, फॉर हर। ये बाबा आसले बे मार्केट जितले बे आसले बाबा फ्रेश हो जन बाबा से तो पुणी नेक्स्ट कथा हवा ओके थैंक यू थैंक यू थैंक यू। मंजू आंटी एडी बसी परिया करचंदी हम जने फैमिली मेंबर देखंतु से काटुचंती हमर नेक्स्ट सब्जी हबो सेति पे मंजू आंटी बसी काटुचंती ध्यान रे ଏବେ ଆସନ୍ତୁ ଆମେ ପନିର ତରକାରୀ ଷ୍ଟାର୍ଟ କରିବା ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କଲି ଅଲରେଡ଼ି ତେଲରେ ପିଆଜ ରସୁଣ ଅଦାର ପେଷ୍ଟ ପଡ଼ିସାରିଛି ତା ଦେହରେ ଆମର ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା ଟିକେ କଲର୍ ଆସିବା ପାଇଁ ତରକାରୀରେ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ମସଲାରେ ପକାଇସାରି ତାକୁ ଟିକେ ଆମେ ମିଶାଇଦେବା ମସଲା ସହିତ ତାପରେ ଆମେ କାଟିକି ରଖିଥିବା ଆଗରୁ ବିଲାତି ତାକୁ ଛୋଟ ଛୋଟ ପିସ୍ କରି କାଟିଥିବା ଆଉ ତାକୁ ଆମେ ମସଲାରେ ପକାଇଦେବା ଫିଲ୍ଟର ଦେଇଛୁ ଏଇଟା କ'ଣ ପତ୍ରଟା କରୁଛୁ ପକାଇକି କିଛି ସମୟ ଆମେ ତାକୁ ଘାଣ୍ଟି ଦେବା ଯେମିତି ସେ ମସଲାରେ ମିଶିଯିବ ତାପରେ ତାକୁ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା କିଛି ସମୟ ପାଇଁ 5ରୁ 10 ମିନିଟ୍ ଯାଏ ଘୋଡ଼େଇ ଦେଲେ ତା ଭିତରେ ମସଲା ସହିତ ମିଶିଯିବ ତାପରେ ଖୋଲିକି ଦେଖିଲେ ଆପଣ ଦେଖିପାରିବେ ବିଲାତି ଗୁଡ଼ାକ ମସଲା ସହିତ ଟିକେ ମିଶିଯାଇଛି ତାକୁ ଆମେ ଖଡ଼ିକାରେ ଟିକେ ଲଗାଇଦେବା ତାପରେ ଆଳୁ ଫ୍ରାଏ କରିକି ତାକୁ ଆମେ ମସଲାରେ ପକାଇଦେବା ତାପରେ ଆମେ ଗୋଟେ ଜାଗାରେ ଗରମ ପାଣିରେ ରଖିଥିବା ଗ୍ରୀନ୍ ମଟରକୁ ଟିକେ ଆମେ ଗରମ କରିଦେବା ସେଇଟା ସିଝିଯିବ ଜଲ୍ଦି ତାପରେ ତାକୁ ଆମେ ମସଲା ସହିତ ମିଶାଇଦେବା ଗ୍ରୀନ୍ ମଟରକୁ ତାପରେ ଆମେ ପନିର ପକାଇ ଢାଙ୍କିକି ପାଣି ଦେଇଦେବା ଗରମ ପାଣି ଥିବ ଦେଖନ୍ତୁ ଆମ ତରକାରୀ ହେଇଯାଇଛି ଗରମ ମସଲା ପକାଇ ଧନିଆ ପତ୍ର ପକାଇ ତାକୁ ଘୋଡ଼େଇ ଦେବା 5 ଆପଣ ତ ଦେଖିଲେ ଫ୍ରେଣ୍ଡ ମୋ ପନିର ତରକାରୀ ଖାଇକି ଅଲରେଡ଼ି ଆମେ ଖାଇସାରିଲୁ ସମସ୍ତେ ଘର ଲୋକ କହିଲେ ଭଲ ହେଇଛି ଇଭେନ୍ ମୋ ଜେଜେମା ବି କହିଲେ ଭଲ ହେଇଛି ତ ଏବେ ଟାଇମ୍ ଆସି 4ଟା ହେଲାଣି ସମସ୍ତେ ଶୋଇଛନ୍ତି ମୁଁ ବସିଥିଲି ମୁଁ କହିଲି କ'ଣ କରିବି ଯାଉଛି ବ୍ଲଗ୍ ବନେଇବି ଆଉ ଏବେ ମୁଁ ଆପରେ ଦେଖିବି ଆମକୁ ମୋ ଶାଶୁଘରର ସବୁ ବାହାରେ କାରଣ ଏଇଟା ଭଦ୍ରକ ଯେଉଁ ଫେମସ୍ ଜାଗା ମୁଁ ଆପଣଙ୍କୁ ନେଇକି ଯିବି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗାଁର ଯାହା ଦୃଶ୍ୟ ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କୁ ବୁଲେଇବି ମୋ ସହିତ ଗାଁ କାଲି ଆମର ଅଷ୍ଟପ୍ରହରୀ ପୂଜା ଧୀରେ ଧୀରେ ସବୁ ଫ୍ରେଣ୍ଡସ୍ ଗେଷ୍ଟ ଆସୁଛନ୍ତି ଆଣ୍ଡ ବାହାରେ ବି କାମ ହେବା ଷ୍ଟାର୍ଟ ହେଇସାରିଲାଣି ସବୁ ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ଚାଲିଛି ଆଣ୍ଡ ଆଉ କାଲି ମୁଁ ଆପଣଙ୍କୁ ଦେଖେଇବି ଆମର କେଉଁ ପୂଜା କେମିତି ହେଉଛି ଗୋଟେ ଏଇଟା ଓଡ଼ିଶାର କଲଚର ଓଡ଼ିଶା ଲୋକମାନେ ତ ଜାଣିଥିବେ ବଟ୍ ଓଡ଼ିଶାର ଯେଉଁମାନେ ବାହାରୁଛନ୍ତି ସେମାନେ ଏ ବିଷୟରେ ଟୋଟାଲି କଲଚର ବିଷୟରେ ଜାଣିନାହାନ୍ତି ତ ମୁଁ ଆପଣଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି ଆଉ କ'ଣ କହିବି ସେତିକି ଆଉ ମନେ ପଡ଼ୁନି ଦେଖନ୍ତୁ ମିଟ୍ କରନ୍ତୁ ଆମ ନ୍ୟୁ ଫ୍ୟାମିଲି ମେମ୍ବର କ୍ୟୁଟ୍ କ୍ୟାଟ୍ ୱାଓ ସୋ ସୁଇଟ୍
फ्रेंड्स मु ये वीडियो को ये एंड करुँची कारण राति हो गलानी मु जाऊँगी मो फैमिली मेंबर पाई डिनर प्रिपेयर करी तो मो वीडियो बन पारिनी मु खाली पुणी वीडियो बनैबी मु कौन सकाळ संध्या शाशुर मो टाइम स्पेंड केमती करछि सेटा मु आपन नेक्स्ट वीडियो रे आपन को अपलोड करके आपन देखि पारिबे। हाँ गोटे जिनस आपन सब्सक्राइब शेयर एंड लाइक करे को जमा भूलिबेनी मो चैनल को एंड थैंक यू थैंक्स फॉर वाचिंग बाय बाय।